ଟିକେ ଭାବ, ଏମିତି ଗୋଟେ ଛୁଆ ଯିଏ ମାତ୍ର 7 ବର୍ଷ ବୟସରେ ନିଜର ବାପା ମାଆଙ୍କୁ ହିଁ ହରେଇ ଦିଏ, ଆଉ ତା'ର ସମ୍ପତ୍ତି ତା'ର ନିଜର ପରିବାର ଲୋକ ହିଁ ତା'ଠୁ ଛଡ଼େଇ ନିଅନ୍ତି, ଆଉ ତା ଉପରେ ସେ କଥା କହିବା ବେଳେ ଖନାଏ ବୋଲି ଲୋକମାନେ ତା ଉପରେ ମଜାକ ଉଡ଼ାନ୍ତି। ଇଏ ହେଉଛି ଗ୍ରୀସ୍ ଦେଶର ଲୋକ ଡେମୋସ୍ଥେନିସ୍ଙ୍କର କାହାଣୀ। ଆଉ ଡେମୋସ୍ଥେନିସ୍ ଏଠି ରହିଯାଇନାହାନ୍ତି। ନିଜର କଥା କହିବା ପ୍ରୋବ୍ଲେମକୁ ହଟେଇବା ପାଇଁ ନିଜ ପାଟିରେ ଛୋଟ ଗୁଡ଼ି ରଖି କଥା କହିବା ପାଇଁ ପ୍ରାକ୍ଟିସ୍ କରନ୍ତି। ସମୁଦ୍ର ଲହଡ଼ି ଆଗରେ ଚିଲେଇ କରି ନିଜର ଆବାଜର ପାୱାର ବଢ଼ାନ୍ତି। ବାହାରକୁ ଗଲେ ପାଠ ପଢ଼ିବାରେ ଡିଷ୍ଟର୍ବ ହେବ ବୋଲି ସିଏ ନିଜ ମୁଣ୍ଡ ନିଜେ ଅଧା ଲଣ୍ଡା ହୋଇପଡ଼ନ୍ତି। ଆଉ ସେଇ ଡେମୋସ୍ଥେନିସ୍ ଦିନେ ବଡ଼ ହୋଇ ଗ୍ରୀସ୍ ଦେଶର ସବୁଠୁ ବଡ଼ ବକ୍ତା ହୋଇ ଉଭା ହୁଅନ୍ତି। ସିଏ ଦୁନିଆକୁ ପ୍ରମାଣ କରି ଦେଖେଇଛନ୍ତି ଯେ ଦୁର୍ବଳତା ଆମକୁ ଜନ୍ମରୁ ମିଳିଥାଇପାରେ, କିନ୍ତୁ ଆମର ଶକ୍ତି ଆମେ ପରିଶ୍ରମ କଲେ ଆମକୁ ମିଳେ। ଏବଂ ଯଦି ଡେମୋସ୍ଥେନିସ୍ କରିପାରିବେ, ତାହେଲେ ଆମେ କାହିଁକି ନ କରିପାରିବା?